तमे मते मारिबाकू आसुछ काल राक्ष मते प्रथमे जणै थिले सी कहउछंती तमर बेताल सहित लड़ीबाकू मोर सामर्थ्य रे नाही काल राक्ष शक्ति भुवर लोक बासी नीलांबर को बंदी करिक रखिछि मु आउ किछु उपाय नथिबा जोगु ताहार मुकुट को जो जबरदस्ती नहीं गली 2 दिन भितर ताहार स्त्री को खोजी बाहर करिली काल राक्ष को बलि देकी से मुकुट को मु अर्जन करिली। लोकी पुआ लोकी मंत्रवाली काकी जहाँ जप करथुले लोकी नारे चित्कार कला परे जमदग्नि आ भूमि दौड़ी दौड़ी जाए काकी कक्ष भितर पशिले। मंत्रवाली काकी कांदुथिले। मंत्र काकी आपणकर आखिरे लुह कौन हेला भैरवसुर तांडव दीक्षा को छाड़ी देले आपण कौन हेला लोकी कही डाकिले आपण कौन हेला तांकर लोकी मरी गला मरिबा करू से मते मने पकेला तार शेष शब्द एबे भी बो कानरे सुबा जाउची। बेताल मुकुट थिबा लोकी केमिति मरी पारे आपण किछि भूल देखिथिबे काकी लोकी मोर पुओ ताहार मृत्यु असंभव। हाँ पाखा पाखी असंभव किंतु मो जानिनी काहेकि मो मनरे छड़ सृष्टि होची। चमदग्नि आपण एथर पुणी से तांडव को आरंभ करंतु भूमि दीक्षार चमदग्निर साहाय्य करिबो एही भितरे मो लोकी विषय रे तथ्य संग्रह करी आसे। मते भी बहुत डर लगुची सासुमा मो भी जीपी आपणक सह मो लोकीर कौन हे कला। तू डर नी रे भूमि लोकी को किछि हबाकू देबिनी मोर विश्वास रख। गगन वायु वेकम बेका बेका रही रही विहंगम दिन तेज विक विक रही रही। एपरी मंत्र पड़ी मंत्रवाली काकी आकाश रे उड़ी उड़ी लोकी को खोजिया पाई बाहरला। जेबे भी प्राण उपर संकट आसीबो एही वज्र तुमको निश्चय साहाय्य करिबो कौनसी परिस्थिति भी से तुमको काढ़िबो। ध्यान रखिबो कौनसी परिस्थिति रे भी एही वज्र तले पड़िबा कथा नुह। आ जदि पड़ीगला यार अर्थ हेउची जे तुमे तम जीवन रक्षा करिबा पाई वज्र को प्रार्थना कल बुझिल। सावधान रहिबो प्राण उपर को संकट आसिले तेबे वज्र बंचेब। गोटे मुहूर्त लोकीर प्राण जाइथांता तेबे मानिनीर कथा मने पड़ीगला ताको। केउठू असाधारण साहस करी से निज थली रे लुचैथिबा 3 वज्ररू गोटे वज्र को काढ़िला आउ ताको तळे फोपाड़ी देला। पवन रे हाथ बुले से निज स्थान को मायावी दर्पण माध्यम रे मंत्रवाली काकी को सूचना दबाको चाहुथिला। मु सुरक्षित अछि एटा मां को कहिबाकू पड़िबो हेले से दीक्षा रे अछंती ताको भंग करिबा उचित नुहे। ठीक अछि जमदगिन को कुहे। एहा विचार करुथला तबे मंत्रवाली काकी ता सामने रे सिठिया हेले। अरे दीक्षा को मझी रे छाड़ी देलो मां मो जोगु भूल रे दीक्षा भंग होला। लोकी तो सुरक्षित सेटा ही बहुत बड़ कथा। दीक्षार कौन अछि ताको पुणी आरंभ करदेबे ताहले कौन हला काई एते जोरे चिल्लौचु। लोकी जहा किछि बेला विस्तार रे मंत्रवाली काकी सामने रे कहला। नाटा भूत बिलेई भूत को बंदी करी देला मोर बेताल शक्ति भी ता पाखरे रही पारिलानी मां। वेताल पाताल वितल तलतल एई भली कोनोसी शक्ति दैवी शक्ति के सामने रे किछि करि परिबनी। तू जहा कहछु से अनुसार तांत्रिक मित्र जाल जहा को बंदी बनैछि से भूवर लोकर सामान्य प्राणी गोटे सामान्य महिलार मंगलसूत्र सामने रे भी आम बेताल शक्ति किछि भी करि परिबो नाही। काहेकि ना भूवर लोक होछि देवलोक तांको शक्ति सामने रे मंत्र तंत्र भूत प्रेत पिशाच सबु शक्ति गुड़िक दुर्बल। सेइथिपाई मित्र जाल भूवर लोकर शक्ति प्राप्त करने को चाहूचे किंतु से जानिनी दैव शक्ति को मनीष जमारू सही पारिबो नाही। ए मुकुट ता मुंडरे रहबो एटा तार भ्रांति ता शक्ति ताको सबुदिन आहुरी दुर्बल करि दउथुबो आ से केतेबेले मरिबो सेटा से निजे भी जानिनी। हेले कौन करिबा मां आमो सांग माने सेठी बंदी ता उपरे मु मानिनी को कहिथिली ताहार स्वामी को मु नहीं आसीबी। आमे सब कष्ट करिके भी
ମାନିନୀ ଆଉ ତା ସ୍ୱାମୀକୁ ନିଶ୍ଚୟ ବଞ୍ଚେଇବୁ, ନହେଲେ ମନୁଷ୍ୟ ସମାଜ ପାଇଁ ତାହା ବହୁତ କଷ୍ଟକର ହେବ। ହେଲେ ଏବେ କ'ଣ କରିବା? ପ୍ରଥମେ ସେଇ ଜାଗାକୁ ଯିବା ସେ ଯୋଉଠି ରହୁଛି। ଏହା କହି ଲୋକି ଆଉ ମନ୍ତ୍ରବାଲିକା କି ଗୁପ୍ତ ରୂପରେ ସେ ଜାଗାରେ ପହଞ୍ଚିଲେ ଯେଉଁଠି ସେ ରହୁଥିଲା, କାଳ ରାକ୍ଷସ ପାଖରେ। ଭୁବର ଲୋକବାସୀ ଅଚେତ ହୋଇକି ସେ ଜାଗାରେ ପଡ଼ିଥିଲେ। ଗୁମ୍ଫାରେ ବାମନ ଭୂତ, ବିଲେଇ ଭୂତ ପିଞ୍ଜରାରେ ଶକ୍ତିହୀନ ହୋଇ ଅଚେତ ହୋଇ ଝୁଲି ରହୁଥିଲେ। ଲୋକି, ତୁ ଧ୍ୟାନ ଦେଲୁ, ମିତ୍ର ଜାଲର ମୁଣ୍ଡରେ ମୁକୁଟ ଅଛି। ତା ମାନେ ସେ ଭୁବର ଲୋକର ମୁକୁଟକୁ ହାସଲ କରିସାରିଲାଣି। ହଁ ମା, ହେଲେ ସେ ଭୁବର ଲୋକରେ ଥିବା ମନି ମୋତେ କହିଥିଲା ମୋର ସ୍ୱାମୀର ପ୍ରାଣ ବି ହରେଇଲେ ହେଲେ ସେ ମୁକୁଟ ଦାନକୁ ଦବନି। ହେଲେ ସିଏ କ'ଣ ମୁକୁଟ ଜୋର ଦେଇକି ନେଇଥିବ କି? ହେଇପାରେ, ହେଲେ ଯେପର୍ଯ୍ୟନ୍ତ ମୁକୁଟ ତା ମୁଣ୍ଡରେ ଅଛି ଆମେ ତା ସହିତ ଜମାରୁ ଲଢ଼ି ପାରିବୁନି। ଯମଦଗ୍ନି, ତୁ, ମୁଁ ଆଉ ଭୂମି ଏମିତିକି ନିଶାଚର ବି ଯେପର୍ଯ୍ୟନ୍ତ ତା ମୁକୁଟ ତା ପାଖରେ ଅଛି ଆମେ ତା ସାମ୍ନାରେ ଗୋଟିଏ ମୁହୂର୍ତ୍ତ ବି ଠିଆ ହେଇପାରିବାନି। ହେଲେ କ'ଣ କରିବା ମା? ଆଉ କିଛି ଉପାୟ ନାହିଁ କି? ଦୈବିକ ଶକ୍ତି ସହ ଲଢ଼େଇ କରିବାର ସାହସ ଆମ କାହା ପାଖରେ ବି ନାହିଁ। ସେ ମିତ୍ର ଚାଲ ଦୈବ ଶକ୍ତିକୁ ହାସଲ କରିସାରିଲାଣି। ମନିନୀ ମୋତେ କହିଥିଲା ଭୁଅ ଲୋକର ମୁକୁଟ ଯଦି ସେ ଜୋର ଜବରଦସ୍ତି କରିକି ନେଇଯାଇଥିବ, ହେଲେ ସେ ମୁକୁଟ ପିନ୍ଧିଥିବା ବ୍ୟକ୍ତି 3ଟା ସୂର୍ଯ୍ୟାସ୍ତ ପରେ ମୁଣ୍ଡ ଛିଦ୍ର ହେଇକି ସେ ମରିଯିବ। ତାପରେ ସେ ମୁକୁଟର ଯିଏ ମାଲିକ ହବ ସିଏ 3ଟା ସୂର୍ଯ୍ୟାସ୍ତ ପରେ ପୂର୍ଣ୍ଣ ରୂପରେ ମାନବ ହେଇକି କେବେ ବି ଭୁବର ଲୋକକୁ ପହଞ୍ଚି ପାରିବନି। କଷ୍ଟ ଭୋଗିବ, ନରକ ଯାତନା ଭୋଗିକି ସେ ମରିଯିବ। ତେବେ ଆମକୁ ଆଉ ସମୟ ବ୍ୟତୀତ ନ କରି ପ୍ରଥମେ ମାନିନୀ ସହ ଦେଖା କରିବାକୁ ହେବ। ଏପରି କହି 2 ଜଣ କିଛି ଶବ୍ଦ ନ କରି ପବନରେ ଉଡ଼ୁଥିଲେ। ତ୍ରିଲୋକପୁର ଯାଇ ପହଞ୍ଚିଲେ। ସେ ପର୍ଯ୍ୟନ୍ତ ତ୍ରିଲୋକପୁର ସମ୍ପୂର୍ଣ୍ଣ ଅନ୍ଧକାର ହୋଇଥିଲା। ଶ୍ମଶାନ ଅନ୍ତରେ ଥିବା ଦୁର୍ନେତ୍ର ମଣ୍ଡପରେ ମନ୍ତ୍ରବାଲି କାକି ଓହ୍ଲେଇଲେ। ମନିନୀ, ଆମକୁ ତମର ସାହାଯ୍ୟ ଦରକାର, ବାହାରକୁ ଆସ। ଏପରି କହି ଦୁର୍ନେତ୍ର ପ୍ରତିମା ଆପେ ଆପେ ପାଲଟିଗଲା। ଯାହା କିଛି ବି ହେଲା, ମାନିନୀକୁ ବିସ୍ତାରରେ ସେ କହିଲେ, ମୁଁ ତ କହିଥିଲି ମୋ ସ୍ୱାମୀ ଯେଉଁ ପରିସ୍ଥିତି ହେଲେ ବି ସେ ମୁକୁଟ ତାଙ୍କୁ ଜମାରୁ ଦାନ ଦେବେନି। ସେ ଜୋର ଜବରଦସ୍ତ ମୁକୁଟକୁ ନିହାତି ହାସଲ କରିଥିବ। ସେଇ ମୁକୁଟକୁ ଜବରଦସ୍ତ ନେବା କାରଣରୁ 3 ଦିନରେ ମୁକୁଟ ସହିତ ତା ମୁଣ୍ଡ ବି 1000 ଖଣ୍ଡରେ ଭାଙ୍ଗି ସେ ମରିଯିବ। ଯଦି ତୋ ସ୍ୱାମୀଠାରୁ ସେ ତାନ୍ତ୍ରିକ ଜୋର ଜବରଦସ୍ତ ସେ ମୁକୁଟକୁ ନେଇଗଲା, ତେବେ ତମ ସ୍ୱାମୀକୁ ବଞ୍ଚାଇବା ପାଇଁ ବହୁତ କମ୍ ସମୟ ଅଛି। ହଁ, ପ୍ରଥମ ଗୋଟିଏ ସୂର୍ଯ୍ୟାସ୍ତ ତ ସମାପ୍ତ ବି ହେଇସାରିଲାଣି। ଯଦି ଆସନ୍ତା 2 ସୂର୍ଯ୍ୟାସ୍ତରେ ମୋ ସ୍ୱାମୀକୁ ବଞ୍ଚା ଗଲାନି, ତେବେ ତାଙ୍କ ସହିତ ମୁଁ ବି ଆଉ ମୋ ଲୋକକୁ କେବେ ବି ଫେରି ପାରିବିନି। ଆଉ ମୁଁ ସବୁଦିନ ପାଇଁ ଏ ଦୁର୍ନେତ୍ର ପ୍ରତିମା ଭିତରେ ବନ୍ଦୀ ହେଇକି ରହିଯିବି। ଆଉ ତାପରେ ମୋ ସ୍ୱାମୀ ସାଧାରଣ ମଣିଷ ହୋଇ ଅଳ୍ପ ଦିନରେ ମରିଯିବେ। ଏବେ କ'ଣ କରିବା? ତୋ ସ୍ୱାମୀକୁ ବଞ୍ଚିବା ପାଇଁ ମୋତେ ତ କିଛି ରାସ୍ତା ହିଁ ଜଣା ପଡ଼ୁନି କାହିଁକି। ଆମ ବେତାଳ ଶକ୍ତିରୁ ଆମେ ବିତ୍ରଜାଳର ସାମ୍ନାରେ ଯାଇପାରିବୁନୁ। ତମର ସ୍ୱାମୀକୁ ବଞ୍ଚେଇବା ପାଇଁ କିଛି ଉପାୟ ଆମକୁ ମିଳୁନାହିଁ। ଗୋଟିଏ ରାସ୍ତା ଅଛି। ମୁଁ ତମକୁ ମୋ ମୁକୁଟ ଦଉଛି। 3 ଦିନ ଭିତରେ ଯଦି ତମେ ମୋ ମୁକୁଟ ମୋତେ ଫେରେଇ ଦଉଛ, ତେବେ ମୋତେ ବି କିଛି ହବନି ଆଉ ତମକୁ ବି କିଛି ହବନି। ତା ମାନେ ବିତ୍ରଜାଳ ତମର ସ୍ୱାମୀର ମୁକୁଟକୁ 3 ଦିନ ଭିତରେ ତମ ସ୍ୱାମୀକୁ ଫେରେଇ ଦେଲେ ତାହାର କିଛି କ୍ଷତି ହବ ନାହିଁ? ମୋ ସ୍ୱାମୀ କେବେ ବି ମିତ୍ରଜାଲକୁ ଭଲ ମନରେ ଦେଇନଥିବେ। ସେ ମୁକୁଟ ପ୍ରାପ୍ତି ପାଇଁ ତାଙ୍କୁ ଦାନ ସ୍ୱରୂପ ଦେବାକୁ ପଡ଼ିବ। ଆଉ ଯଦି ବି ସେ ଦେଇଥିବେ 3 ଦିନ ଭିତରେ ସେ ମୁକୁଟ ଯଦି ଫେରେଇ ବି ଦେବ, 2 ଜଣଙ୍କୁ କିଛି ବି ହବନି। କିନ୍ତୁ ମୋତେ କାହିଁ ଲାଗୁଛି ମିତ୍ରଜାଲ ମୋ ସ୍ୱାମୀଠାରୁ ସେଇ ମୁକୁଟକୁ ଜୋର ଜବରଦସ୍ତ ନେଇଛନ୍ତି। ବୁଝିଗଲି, ମୁକୁଟକୁ ହାସଲ କରିବା ପାଇଁ ଗୋଟିଏ ହିଁ କେବଳ ରାସ୍ତା। ମୁକୁଟର ମାଲିକ କେବଳ ଅନ୍ୟ ବ୍ୟକ୍ତିଙ୍କୁ ଦାନ ରୂପରେ ହିଁ ସେ ମୁକୁଟ ଦେଇପାରିବେ। ହଁ, ଯଦି ଦାନରେ ଦେବେ ତାହେଲେ ଭୁବର ଲୋକର ଶକ୍ତି ଆମେ କିଛି ସମୟ ପାଇଁ ହରେଇ ଦେବୁ। ମା, ଆମ ପାଖରେ ସମୟ ନାହିଁ। ସେ ବିତ୍ରଜାଳର ପାଖରେ ଯାଇକି ତାହାର ଶେଷ ଦେଖିବା। ଏପରି କହି ମାନିନୀର ମୁକୁଟ ନେଇ ଲୋକି ମନ୍ତ୍ରବାଲି କାକିଙ୍କ ସହିତ ବାହାରିଗଲା। ଭୁବର ଲୋକର ମୁକୁଟ ପିନ୍ଧିଲା ପରେ ଲୋକିକୁ ଗୋଟିଏ ଶକ୍ତି ମିଳିଗଲା, ଯେଉଁଥିରେ ବେତାଳ ଶକ୍ତି ମଧ୍ୟ ମିଶିଗଲା। ନିଜ ସମ୍ପୂର୍ଣ୍ଣ ଶକ୍ତିକୁ ବ୍ୟବହାର କରି ମିତ୍ରଜାଲକୁ ସେ ସେଇଠି ହରେଇ ଦେଲା। ଲୋକିର ଶକ୍ତି ସାମ୍ନାରେ ମିତ୍ରଜାଲର ଶକ୍ତି କାମ ଦେଲାନି। ମିତ୍ରଜାଲକୁ ମାରିବା ପରେ ମୁକୁଟ ତଳେ ଗଳି ପଡ଼ିଲା।
ନୀଳାମ୍ବରକୁ ରକ୍ଷା କରୁଥିବା ଶକ୍ତି ଲୋକି ଉପରକୁ ଆକ୍ରମଣ କରିବା ଆରମ୍ଭ କରିଦେଲେ। ସମସ୍ତେ ମିଶି କାଳ ରାକ୍ଷସ ଉପରେ ଆକ୍ରମଣ କଲେ ଆଉ ତାକୁ ଭସ୍ମ କରିଦେଲେ। ନୀଳାମ୍ବର ନିଜ ମୁକୁଟ ପିନ୍ଧି ଶକ୍ତି ପ୍ରାପ୍ତ କଲା। ମାନିନୀ ହଜେଇ ଦେଇଥିବା ସେଇ ମଙ୍ଗଳସୂତ୍ର ମନ୍ତ୍ରବାଲି କାକି ମିତ୍ର ଜାଲର ସେଇ ପାଉଁଶରୁ ବାହାର କରି ନୀଳାମ୍ବରକୁ ଦେଲେ ଆଉ ସମସ୍ତେ ଉଡ଼ି ଉଡ଼ି ଯାଇ ତ୍ରିଲୋକୀପୁର ପହଞ୍ଚିଲେ। ନିଜ ଜୀବନର ବାଜି ଲଗେଇ ତମେ ଆଜି ମୋର ବହୁତ ସାହାଯ୍ୟ କରିଛ। ମୁଁ ଏ ଋଣ ମୋର ଜନ୍ମ ଜନ୍ମ ଯାଏ ମନେ ରହିବ। ଯେବେ ବି କୌଣସି ସାହାଯ୍ୟ ଦରକାର ମୋତେ ମନେ ପକେଇବ ଲୋକି। ନିଃସନ୍ଦେହ ମୁଁ ତମକୁ ସାହାଯ୍ୟ କରିବି। ତମେ ଏ ଗାଁରେ କାହିଁକି ଆସିଛ? ମୋର ସ୍ତ୍ରୀ ଯୋଉ ଅଭିଶାପ ଯୋଗୁଁ ପିଶାଚିନୀ ହେଇଯାଇଛି ତାକୁ ମାରିବା ପାଇଁ କିଏ କହିଥିଲା? ମୁଁ ମୋର ସ୍ତ୍ରୀ ଭୂମିକୁ ହରେଇ ତାକୁ ପୁଣି ଫେରେଇବା ପାଇଁ ୱାଇନ ମହାରିଷିକୁ ଖୋଜିବା ପାଇଁ ବାହାରିଥିଲି। ଆଉ ଭୁଲରେ ମଣ୍ଡପରେ ମାନିନୀକୁ ଦେଖିକି ମୋର ସାଙ୍ଗ ଗୋଟେ ବିଲେଇ ରୂପରେ ବଦଳିଲା। ତେବେ ସେ ସବୁ ଘଟଣା ନୀଳାମ୍ବରକୁ ବିସ୍ତାରରେ କହିଲା। ତାମାନେ ତମେ ୱାଇନ ମହାରିଷିକୁ ଖୋଜୁଛ? ହଁ, କେବଳ ସିଏ ହିଁ ମୋର ସ୍ତ୍ରୀକୁ ସାହାଯ୍ୟ କରିପାରିବେ। ହଁ, ୱାୟନ ମହର୍ଷି ବହୁତ ଶକ୍ତିଶାଳୀ, କିନ୍ତୁ ତାଙ୍କ ପାଖ ଯାଏ କେହି ବି ପହଞ୍ଚି ପାରନ୍ତିନି। ତାଙ୍କ ନିଶ୍ୱାସରେ ବିଷ ଅଛି। ଯିଏ ବି ନିଶ୍ୱାସ ନେବ ତାଙ୍କ ପାଖରେ 300 ପାଦ ଯାଏଁ ସେ ବିଷ ଥିବ। ତାଙ୍କ ଚାରିପଟରେ ବିଷର ଗୋଟିଏ ଚକ୍ର ସବୁବେଳେ ହିଁ ଥାଏ। ସେଥିପାଇଁ ତାଙ୍କ ପାଖକୁ ଯିବା ଅସମ୍ଭବ। ଆପଣଙ୍କୁ ଜଣାଅଛି କି ସେ କୋଉଠି ରହୁଛନ୍ତି? ମୁଁ କହିଥିଲି ନା, ଯେବେ ମୋ ମଙ୍ଗଳସୂତ୍ର ମୋ ବେକରେ ପଡ଼ିବ ତେବେ ଆମକୁ ଭୂବରଲୋକର ସବୁ ଶକ୍ତି ପ୍ରାପ୍ତ ହୋଇଯିବ। ଧରିତ୍ରୀରେ ଥିବା ସବୁ ଜିନିଷ ଆମେ ଜାଣିଛୁ। ୱାୟୁନ ମହର୍ଷି କେଉଁଠି ଅଛନ୍ତି ଆମେ ଜାଣି ସାରିଲୁଣି, କିନ୍ତୁ ତାପରେ ବି ତମେ ସେଠିକି ଯାଇପାରିବନି। ଗଲେ ତମେ ମରିଯିବ।